ଆମେ ଆଜ୍ଞା ବି କଥା ହେଇଥିଲୁ କେବେ କୁହନ୍ତୁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମେ ବି ଆପଣ କୁହନ୍ତୁ ପ୍ରଶ୍ନ ସଭା କହିଲେ ସଭା ସମିତିରେ ମୁଁ କହିବି ସଭା ସମିତିରେ ମଧ୍ୟ ଅନେକ ଥର ଆମେ ଆଲୋଚନା କରିଛୁ କେବେ କେବେ କହୁନାହାନ୍ତି କେବେ ଆପଣ ବସିଥିଲେ କୁହନ୍ତୁ ସବୁ ଲୋକ ଶୁଣୁଛନ୍ତି କେବେ ମନେ ପକେଇ କୁହନ୍ତୁ ଏଡ଼େ ବଡ଼ ଲୋକଙ୍କୁ ଭେଟିକି ଆସିଲେ ଆପଣ ମୁଁ ଲେଖି ରଖିନି ତଥାପି ନାଇଁ ତଥାପି ଏ ଭାଇ ଲୋକ ହସା କଥା କୁହନ୍ତୁନି ଲୋକ ହସା କଥା କୁହନ୍ତୁନି ଲୋକ ଦେଖୁଛନ୍ତି ଓକେ ଟିକେ ତାଙ୍କୁ କହିବା ପାଇଁ କୁହନ୍ତୁ କି ବିଜୟ ବାବୁ କୁହନ୍ତୁ ଆରାମସେ କୁହନ୍ତୁ ନାଇଁ ନାଇଁ ମୋ କହିବାଟା ଆମର ସେମିତି ତାରିଖ ଏକ୍ଜାକ୍ଟଲି ମନେ ନାହିଁ କିନ୍ତୁ ଆମେ ଯେତେବେଳେ କୌଣସି ଦଳୀୟ କାର୍ଯ୍ୟକ୍ରମ ନେଇକି ଆମେ ଯାଉ ସେଟା ଆମେ ସେ ଦେଖା କରି କଥା ହେଇଛୁ ଆସିଛୁ ମତେ ମଧ୍ୟ ଅବଜର୍ଭ କରି ପଠେଇବା ପାଇଁକା ବହୁ ସମୟ ଦାୟିତ୍ୱ ଦେଇଛନ୍ତି ଆମେ ତ ଆଜ୍ଞା ତାଙ୍କର ଆମେ ତ ସାଧାରଣ ଗୋଟେ କର୍ମକର୍ତ୍ତା ଛୋଟିଆ ଯେଉଁମାନେ ବିଧାୟକ ଅଛନ୍ତି ବା ମନ୍ତ୍ରୀ ହେଇଛନ୍ତି ସେମାନଙ୍କର ଅଧିକ ସମୟ ଆବଶ୍ୟକ ମୁଖ୍ୟ ଦଳରେ ମାନେ କର୍ମୀର ରେସ୍ପେକ୍ଟ ନାହିଁ ଆମର କର୍ମୀକୁ ସମ୍ମାନ ନାହିଁ ଆପଣ ଆଜ୍ଞା ବିଜୟ ବାବୁ ଆପଣ ଜଣେ ସମ୍ପାଦକ ଆପଣଙ୍କୁ ସମ୍ମାନ ଆପଣଙ୍କୁ ଛୋଟ ଆଜ୍ଞା କର୍ମକର୍ତ୍ତାଙ୍କୁ କର୍ମୀଙ୍କୁ ନେଇକି ଦଳ ମାନେ ଆପଣଙ୍କ ଦଳ କେବଳ ନେତା ମନ୍ତ୍ରୀଙ୍କର କର୍ମୀଙ୍କର ରୋଲ ନାହିଁ କିଛି ଆପଣ ନିଜେ କହୁଛନ୍ତି ଆପଣଙ୍କୁ ହତାଦାର କଲେ ଦଳ କେମିତି ଆଗେଇବ ମାନେ ଦଳ ସେଇମାନଙ୍କର ଯୋଉମାନେ ଟ୍ରାଫିକ ଜଗିବେ ଦଳ ସେଇମାନଙ୍କର ଯୋଉମାନେ ମଞ୍ଚା ବାନ୍ଧିବେ ଦଳ ସେଇମାନଙ୍କର ଭାଇ 4.5 କୋଟି ଓଡ଼ିଶାବାସୀ ଯାହା ସିଏ ନିଜେ ଧନୀ ମୋ ପରିବାର ବୋଲି ତେଣୁ ସିଏ ଆମ ଆମ ଭଳିଆ କର୍ମୀ ହୁଅନ୍ତୁ ଏମଏଲଏ ହୁଅନ୍ତୁ ତାଙ୍କ ଆଗରେ ବଡ ପ୍ରଶ୍ନ ହଉଛି ଓଡ଼ିଶାର ଉନ୍ନତି ଓଡ଼ିଶାର ପ୍ରଗତି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟେଇବା ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବା ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା 5,100 ଟଙ୍କା ମାସକୁ 5,100 ଟଙ୍କା ଆୟ କରୁଥିବା ଚାଷୀ ମୁହଁରେ ହସ ଫୁଟେଇ ଦେଲେ ନବୀନ ବାବୁ ଆପଣ ମାନେ ଖୁସି ତ 5,100 ଟଙ୍କା ଭାଇ ଟିକେ ଗଣିତକୁ ଆସନ୍ତୁ ମୁଁ ପଚାରୁଛି ଗୋଟିଏ ଲୋକର ମୁଣ୍ଡ ପିଛା ଆୟ କେତେ ଗୋଟେ ଚାଷୀର ଆପଣ କହିଲେ କୁହନ୍ତୁ ଓଡ଼ିଶାରେ ଲୋକ ହସିବେ 5,100 ଟଙ୍କା ପଡ଼ିଲେ ଦିନକୁ କେତେ ଟଙ୍କା ପଡ଼ିଲା ଭାଇ କୁହନ୍ତୁ ଆପଣ ସେତିକି ଟଙ୍କାରେ ଚଳିପାରିବେ ପରିବାରକୁ ଚଳେଇ ପାରିବେ ଗୋଟେ ଇଟିଲିର ଦାମ ପୁରା 10 ଟଙ୍କା ଗୋଟେ ବରାର ଦାମ ପୁରା ଭାଇ 10 ଟଙ୍କା ଆପଣ 167 ଟଙ୍କାରେ ଗୋଟିଏ ଲୋକ ଦିନକୁ ଚଳିବ ଆପଣ ଏଇଥିରେ କହୁଛନ୍ତି ହସ ଫୁଟିଛି ଓ ଏଇ ଆପଣ ଏଇ କହୁଛନ୍ତି ହସ ଫୁଟିଛି ପୁରା ଖଣି ବିକିଦେଲେ କିଛି ମଦ ଦୋକାନ ଖୋଲିଦେଲେ ହସ ଫୁଟିଗଲା ଟଙ୍କା କରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।